ଆରବ କହୁଛନ୍ତି, ଆଇ ଭେରି ଲକି, ଏଥିପରି ମୋତେ ଜୀବନସାଥୀ ମିଳିଛନ୍ତି। ସେ ବହୁତ ଭଲ ଆଣ୍ଟି। ସମସ୍ୟା ଭିତରେ ଚିନ୍ତା କରନ୍ତି, ସବୁବେଳେ ଚାହାନ୍ତି ମୁଁ ଆଉ ମୋ ପରିବାର ଲୋକେ କେମିତି ଖୁସିରେ ରହୁ। ତାଙ୍କ ଆଣ୍ଟି କହୁଛନ୍ତି, ଆରବ, ମୋ ଝିଅ ଇତି ବି ବହୁତ ଭାଗ୍ୟବତୀ। ସେ ସ୍ୱାମୀ ରୂପରେ ତୁମକୁ ପାଇଛନ୍ତି ଯେ ସବୁବେଳେ ତା ପାଇଁ ଚିନ୍ତା କରନ୍ତି। ତାକୁ ସେ ଭଲ ଭାବରେ ବୁଝିପାରନ୍ତି। ଆଉ ତାକୁ ଏତେ ଭଲ ପାଉଛନ୍ତି ଯେ ମୁଁ ତ ପ୍ରଭୁ ଜଗନ୍ନାଥ ପାଖରେ ଏହା ପ୍ରାର୍ଥନା କରୁଛି କି ତୁମେ ଦୁହେଁ ସବୁବେଳେ ସାଥୀ ହୋଇ ରୁହ। ଆରବ କହୁଛନ୍ତି, ଆଣ୍ଟି ମୁଁ ସବୁବେଳେ ଗୋଟିଏ କଥା କହିବାକୁ ଚାହୁଁଥିଲି। ଆଣ୍ଟି, ଆପଣ ବିନା ସାହାଯ୍ୟରେ ଏକୁଟିଆ ନିଜ ଜୀବନ ଜୀଇ ଆସିଛନ୍ତି। ଇତିକୁ ଛୋଟରୁ ବଡ଼ କରିଛନ୍ତି, ତାକୁ ପାଳିଛନ୍ତି ପୋଷିଛନ୍ତି ଏକୁଟିଆ। ତା ପାଇଁ ମୁଁ ବହୁତ ସମ୍ମାନ କରେ। ଆଣ୍ଟି, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଆପଣ ଏକୁଟିଆ ଅଛନ୍ତି। ଇତି ଆଉ ମୁଁ ସବୁବେଳେ ଆପଣଙ୍କ ସାଥିରେ ଅଛୁ। ଆଉ କେବେ ବି ଭାବିବନି ଆପଣଙ୍କ ଜ୍ୱାଇଁ ବୋଲି। ମୁଁ ଆପଣଙ୍କର ପୁଅ।